କିଛି ଘଣ୍ଟା ପରେ କରୋନା ଯୁଦ୍ଧ ଜିତିବ କି ବିଶ୍ୱ? ସତ ହେବ କି ରୁଷିଆର ଦାବି? WHOର ଚେତାବନୀ ଭିତରେ ଆସିବ କି କରୋନା ଭ୍ୟାକ୍ସିନ? 12 ଅଗଷ୍ଟରେ ପ୍ରଥମ କରୋନା ଭ୍ୟାକ୍ସିନର ପଞ୍ଜୀକରଣ, ସତ ହେବ ଦାବି? ବିଶ୍ୱବାସୀଙ୍କୁ ମିଳିବ ଆଶ୍ୱସ୍ତି? ଏଭଳି ଅନେକ ପ୍ରଶ୍ନ, ଆଶା ଓ ଆଶଙ୍କା ଭିତରେ ସାରା ବିଶ୍ୱବାସୀ, କାରଣ 12 ଅଗଷ୍ଟରେ ବଜାରକୁ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଛାଡ଼ିବାକୁ ଯାଉଛି ରୁଷିଆ, ଯାହାକୁ ମିଳିତ ଭାବରେ ବିକଶିତ କରିଛି ଗାମାଲେୟା ରିସର୍ଚ୍ଚ ସେଣ୍ଟର ଓ ରୁଷିଆ ରକ୍ଷା ମନ୍ତ୍ରଣାଳୟ। ରୁଷିଆର ଦାବି, ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବିକ ପରୀକ୍ଷଣ ସରିଛି, ଖୁବ୍ ଶୀଘ୍ର ଏହା ବଜାରରେ ମିଳିବ। ସେପ୍ଟେମ୍ବର ଶେଷ ସୁଦ୍ଧା ସାରା ବିଶ୍ୱରେ ମିଳିବ ଭ୍ୟାକ୍ସିନ୍। ଏହା ପୂର୍ବରୁ 10 ଅଗଷ୍ଟରେ ଭ୍ୟାକ୍ସିନ୍ ବଜାରକୁ ଆସିବା ନେଇ ଚର୍ଚ୍ଚା ହେଉଥିଲା, ତେବେ ରୁଷିଆର ରିପୋର୍ଟ ଅନୁସାରେ ଏହି ଭ୍ୟାକ୍ସିନ୍ ପ୍ରଥମେ ଦେଶର ଆଗଧାଡ଼ିର ଯୋଦ୍ଧା ଓ ଡାକ୍ତରମାନଙ୍କୁ ଦିଆଯିବ। ଏହାରି ଭିତରେ ଭ୍ୟାକ୍ସିନ୍କୁ ନେଇ ରୁଷିଆ ପକ୍ଷରୁ କୌଣସି ତଥ୍ୟ ସାର୍ବଜନୀନ କରାଯାଇନି। କେତେ ଲୋକଙ୍କ ଉପରେ ଏହା ଟେଷ୍ଟ କରାଯାଇଛି, ଭ୍ୟାକ୍ସିନ୍ର ପ୍ରୟୋଗ ପରେ କେଉଁ ପ୍ରତିକ୍ରିୟା ଦେଖାଦେଇଥିଲା, ଏହାର ଫଳାଫଳ କ'ଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ରୁଷିଆ ପାଖରୁ ମିଳିପାରିନାହିଁ। ତେବେ କିଛି ରିପୋର୍ଟ ଅନୁସାରେ ରୁଷିଆର ସେନା ଉପରେ ଏହି ଭ୍ୟାକ୍ସିନ୍ର ପ୍ରୟୋଗ କରାଯାଇଛି, ଏପରିକି ଏହି ପ୍ରୋଜେକ୍ଟର ନିର୍ଦ୍ଦେଶକ ମଧ୍ୟ ଭ୍ୟାକ୍ସିନ୍ ନେଇଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଭ୍ୟାକ୍ସିନ୍ କୌଣସି ଜାଦୁର ବାଡ଼ି ନୁହେଁ, ଏବେ ଆମକୁ ଲମ୍ବା ରାସ୍ତା ପାର କରିବାକୁ ପଡ଼ିବ, ଆମକୁ ସମସ୍ତଙ୍କ ସହ ମିଶି ଆଗକୁ ବଢ଼ିବାକୁ ହେବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।